ଯବାନଙ୍କ ବଳିଦାନ ଉଦ୍ଦେଶ୍ୟରେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ 750 ଦୀପ ପ୍ରଜ୍ୱଳନ କଲା ଏବିଭିପି। ଉତ୍କଳ ବିଶ୍ୱବିଦ୍ୟାଳୟ ଏବିଭିପି ତରଫରୁ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କ ପାଇଁ 750 ଦୀପ ପ୍ରଜ୍ୱଳନ କରିଛି ଏବିଭିପି। ପ୍ରତ୍ୟେକ ଦିନ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଥିବା ଯବାନମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି। ବିଭିନ୍ନ ସମସ୍ୟାକୁ ନେଇ ପ୍ଲାଣ୍ଟ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ। ଯାଜପୁର ଜିଲ୍ଲା ବୈରୀ ଥାନା ଅଞ୍ଚଳର ବୁଢ଼ା କେନ୍ଦୁଆଠାରେ ଥିବା ନ୍ୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ କାରଖାନାର ଶ୍ରମିକ କର୍ମଚାରୀ ଓ ସଂଘ ଆନ୍ଦୋଳନକୁ ଓହ୍ଲାଇଲେ। 7 ଗୋଟି ଦାବିକୁ ନେଇ ଆନ୍ଦୋଳନ କରୁଥିବା ସଂଘ କହିଛି। ସଂଘର ସଦସ୍ୟ ତଥା ରାଜ୍ୟ ସମ୍ପାଦକ ବିଜେପି ନେତା ଅମର ନାୟକ ଉପସ୍ଥିତ ରହି କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ମୁଖ୍ୟତଃ ପୂଜା ଭେଟି ସମ୍ବନ୍ଧରେ ଆଲୋଚନା କରିଥିଲେ।